କମ୍ପିଲା ବିଜେପୁର ନିର୍ବାଚନୀ ମଇଦାନ ରୀତାଙ୍କ ପାଇଁ ନବୀନ ଓହ୍ଲାଇଲେ ପ୍ରଚାର ମଇଦାନକୁ ଏପଟେ ବିଜେପି ପାଇଁ ଭୋଟ୍ ମାଗିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ ଟ୍ରିବ୍ୟୁନାଲରେ ଅଧ୍ୟକ୍ଷ ଓ ସଦସ୍ୟ ରହିବେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ବିଚାରପତି ଶ୍ରୀମନ୍ଦିର ନୀଳଚକ୍ରର ହେବ ଯାଞ୍ଚ ଆସିବେ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଏପଟେ ନୀଳଚକ୍ର ଆର୍ଥିଙ୍କୁ ନେଇ ଉଠିଲାଣି ବିବାଦ କଲାମ ଦ୍ୱୀପରୁ ଅଗ୍ନି ଦୁଇର ସଫଳ ପରୀକ୍ଷଣ ସକାଳ 8:38 ହେଲା ପରୀକ୍ଷଣ ସେକେଣ୍ଡ ପ୍ରତି ବେଗ 3.9 କିଲୋମିଟର ପିଏନ୍ବି ମହାଘୋଟାଲା ଆଉ 3 ଗିରଫ 46 ଫାଇଲ୍ ଜବତ ଏପଟେ ଟଙ୍କା ଫେରାଇବେନି ବୋଲି କହିଲେ ନୀରବ ତବଙ୍ଗ ସଲମାନ ନଜର ଆସିବେ ଦସ୍କା ଦମ୍ ଶୋରେ 26 ଏପିସୋଡ୍ ପାଇଁ ନେବେ 78 କୋଟି ଟଙ୍କା।